ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। କୋଶଳ ରାଜ୍ୟ ସମନ୍ୱୟ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ବନ୍ଦ ପାଳନ କରାଯାଇଥିଲା। ଡୁଙ୍ଗୁରିପାଲି ଓ ଚିନାଜୁରିଠାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରାସ୍ତା ଉପରେ ବସି ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲାର ସମସ୍ତ ସ୍କୁଲ କଲେଜ ସରକାରୀ କାର୍ଯ୍ୟାଳୟ ବ୍ୟାଙ୍କ ସମେତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କୌଣସି ଅପ୍ରୀତିକର ଘଟଣାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମା ମାଟିର ହକ ଲାଗି ଆନ୍ଦୋଳନ ଏ ଅଞ୍ଚଳରୁ ପାଇନ ଯିବା ଯେ ଓଡ଼ିଶା ଚଲବା ଆର୍ ଇ ଅଞ୍ଚଳର ଚାଷୀ ଚକଡ଼ା ପୋଖରୀ ମଲେ କୌଣସି ପ୍ରକାର ଦାବି ହାସଲ ନେଇ ପାରେ, କୌଣସି ପ୍ରକାର ସୁବିଧା ସୁଯୋଗ ଦିଆ ନେଇ ଯାଇପାରେ, ସେଥିରେ ବିଭିନ୍ନ ଦଳର ନେତାମାନେ ରହିବେ, ରାଜନୀତି କରିବେ, ସେଥିରେ ଆମର କୋଶଳ ରାଜ ବର୍ତ୍ତମାନ ଦରକାର ଅଛି, ଏଇଟା ଆମର ହକ୍। ଆଜି ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ଯେନ୍ମାନେ କୋଶଳ ରାଜ ଦାବି କରିକିରି ଆନ୍ଦୋଳନରେ ସାମିଲ ହେଇଛନ୍, ସେମାନେ ପ୍ରକୃତରେ ହେଉଛନ୍ ଏ ଅଞ୍ଚଳର ବୀରପୁତ୍ର, ଇ ବୀରମାଟିର ସନ୍ତାନ ସେମାନେ ବୋଲିକିରି ଆଜି ଧରାଯିବା। କାରଣ ବାରମ୍ବାର ପ୍ରତାରିତ ହେଉଛି ସବୁବେଳେ ପଶ୍ଚିମ ଓଡ଼ିଶା, ତଥାପି ଆଜି ଯେନ୍ମାନେ ବି ସ୍ୱରଟା ଉତ୍ତୋଳନ କରି ରଖିପାରିଛନ୍, ଯେନ୍ମାନେ ବି ଆବାଜ ରଖିପାରିଛନ୍, ତାଙ୍କର ଆବାଜ ଲାଗି ହିଁ ଯାହା ବିକାଶ ହେଇପାରୁଛି। କୋଶଳ ରାଜ୍ୟ ପ୍ରଦେଶ ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲା ବଲାଙ୍ଗୀର ଜିଲ୍ଲା କୋଶଳ ସଂଗଠନ ଆହ୍ୱାନ କ୍ରମେ ଆଜି ଡୁଙ୍ଗୁରିପାଲିଠାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆଜି କୋଶଳ ପାଇଁ ଶତାଧିକ କୋଶଳ ସମର୍ଥକମାନେ ଆଜି ରାସ୍ତାରେ ଓହ୍ଲାଇଛନ୍ତି। ଆଜି ଯାହାଫଳରେ ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ କଲେଜ ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସୁବର୍ଣ୍ଣପୁରରୁ ପ୍ରକାଶ ସାଥୀ, ଲାଇଭ୍ ଓଡ଼ିଶା।